ଆଜି ଏତେ ବର୍ଷା ହେବ ବୋଲି ମୁଁ କେବେ ଭାବିନଥିଲି। ତ ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଏଇଠି ପୁଅ ହେଇଗଲା ରେଡ଼ି ସ୍କୁଲ ଯିବା ପାଇଁ। ତ ଫାଷ୍ଟ ତା ଭଉଣୀକି ଟିକେ ଗେଲ କରିଦେଲା, ଦେନ୍ ସେ ବାହାରିଲା ସ୍କୁଲ। ତ ଆଜି ପୁଅ ଗାଡ଼ିରେ ଯାଉନି, ତା ବାବା ନେଇ ଦେଉଛନ୍ତି, କାହିଁକିନା ପୁଅର ଟିକେ ହେଇଯାଇଥିଲା ଲେଟ୍। ତ ପୁଅ ପଳେଇଲା ସ୍କୁଲ, ମୁଁ ବି ଚାଲିଲି ଫ୍ରେଶ୍ ହେଇକି ଆସିଗଲି। ତ ଫ୍ରେଶ୍ ହେଇକି ଫାଷ୍ଟ ବନେଇଦେଲି ଚା, ଦେନ୍ ଏଇଠି ମୋ ଝିଅକୁ ଦେଖନ୍ତୁ ତାକୁ ବି ମୁଁ ଫ୍ରେଶ୍ କରିଦେଇଛି। ତ ଏଇଠି ତାର ଚାଲିଛି ମସ୍ତି। ତ ତାର ତ ମସ୍ତି ଚାଲିଥିବ, ଆଉ ଏଇଠି ମୋ ଝିଆରୀ ବି ଆସିଛନ୍ତି। ତ ଦି ଭଉଣୀ ମିଶିକି ଏଠି ତା ଜେଜେ ପାଖେ ମିଶିକି ଖେଳୁଛନ୍ତି। ତ ଫାଷ୍ଟ ଟିକେ ଚା ପିଇଦେବା, ଦେନ୍ ମାଆ ବି ଆସିକି ଏଇଠି ଟିକେ ବନେଇଦେଲେ ଶାଗ ପାଇଁ ପ୍ରସ୍ତୁତ କରୁଛନ୍ତି। ତ ଶାଗ ତ ବନାଯିବ। ତ ଏଇଠି ଟିକେ ପାଗ ଦେଖିଦିଅନ୍ତୁ, ଆଜି ପାଗ ବହୁତ ସୁନ୍ଦର ଅଛି। ତ ମୁଁ ଚାଲିଲି ରୋଷେଇ ଫୋଷେଇ ସାରିକି ରୁମ୍କୁ। ତ ରୁମ୍କୁ ଯିବା ଭିତରେ ଟାଇମ୍ ହେଇଗଲା ପୁଅର ଆସିବା। ତ ପୁଅ ଆସିକି ଝିଅ ସହିତ ଏଠି ଖେଳୁଛି। ତ ହଠାତ୍ ପୁଅ ଆସିବା ପରେ ଏତେ ଜୋରରେ ବର୍ଷା ଆଜି ହେଲା, ଆମ ଘରର ଦୁଆର ବି ପୁରା ଫୁଲ୍ ହେଇଗଲା। ତ ଆଜି ତ ବହୁତ ଜୋରରେ ବାଦଲ ଫଟା ବର୍ଷା ହେଇଛି, ଆଉ ଏତେ ସମୟ ବର୍ଷା ଆଜି ହେଇଛି, ବହୁତ ସମୟ ହେଇକି ବର୍ଷା ହେଇଥିଲା। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।